ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ। ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଜିଲ୍ଲା ମୁଖ୍ୟ ନ୍ୟାୟାଳୟର ମାନେ ଯାହାକି ପୋଷ୍ଟ ଅଛି ଜୁନିୟର ଷ୍ଟେନୋଗ୍ରାଫର୍ରେ। ଯଦି ଆପଣ ପ୍ଲସ୍ ଟୁଟିଏ ପାସ୍ କରିଥିବେ ଏଥିରେ ନିଯୁକ୍ତି ନେଇପାରିବେ। ତ ଏଥିରେ କେତୋଟି ପୋଷ୍ଟ ଅଛି, କିପରି ଆପଣ ଆବେଦନ କରିବେ, ଆପଣ ମଧ୍ୟ କ'ଣ ସବୁ ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଦେଇଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ, ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟାକି ଏଥିରେ ଆପଣ ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ମେଲ୍ ଆଉ ଫିମେଲ୍, ମହିଳା ପୁରୁଷ ଦୁଇଜଣ ଏଥିରେ ଆବେଦନ କରିପାରିବେ। ତ ଦେଖିପାରୁଥିବେ କୋଣରେ ନୋଟିଫିକେସନ୍ଟି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ଜିଲ୍ଲା ତରଫରୁ ଆସିଛି। ଏଥିରେ ନିଯୁକ୍ତି ଆପଣଙ୍କୁ ବୌଦ୍ଧରେ ହୋଇପାରିବ। ତ ଏଥିରେ ପେ ସ୍କେଲ୍ ଥାକବା ଯଦି, ଯେଉଁଟାକି ଆପଣ 5200ରୁ ଆରମ୍ଭ ହୋଇ 20200 ପର୍ଯ୍ୟନ୍ତ ଆପଣଙ୍କୁ ପେ ସ୍କେଲ୍ ମିଳିପାରୁଛି, ବହୁତ ବଢ଼ିଆ। ତା ସହିତ ଏଥିରେ ଆପଣ ଜୁନିୟର ଷ୍ଟେନୋଗ୍ରାଫର୍ ଗ୍ରେଡ୍ ଥାର୍ଡ଼ରେ ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ମେନ୍ ପାଇଁ ଗୋଟିଏ, ଓମେନ୍ ପାଇଁ ଦୁଇଟି ପୋଷ୍ଟ ଅଛି ସର୍ବମୋଟ। ଆଉ ଏହାର ଲାଷ୍ଟ ଡେଟ୍ ଯେଉଁଟାକି 15/5/2019 ମଧ୍ୟ ଗୋଟେ ଲାଷ୍ଟ ଡେଟ୍ ଅଛି। ତ ଆପଣ ଅଧିକ ଜାଣିବା ପାଇଁ ଏହାର ଯେଉଁ ୱେବସାଇଟ୍ www.boudha.nic.in, ଏହି ୱେବସାଇଟ୍ ନହେଲେ districtecourse.gov.in ବୌଦ୍ଧରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ତାପରେ ଏଥିରେ ମୁଁ ଆପଣଙ୍କୁ କହିଦେଉଛି ଯେଉଁଟାକି ଆପଣ ଏଥିରେ ଏଲିଜିବିଲିଟି କେଉଁମାନେ ନା, ଯଦି ଆପଣ ପ୍ଲସ୍ ଟୁଟିଏ ପାସ୍ କରିଥିବେ, ତା ସହିତ ଆପଣଙ୍କର ମିନିମମ୍ କମ୍ପ୍ୟୁଟର ନଲେଜ୍, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କୋର୍ସ କରିଥିବେ ସେଥିରେ ପାସ୍ ଆଉଟ୍ ହୋଇଥିବେ, ନିଯୁକ୍ତି ନେଇପାରିବେ। ଯେଉଁଟାକି ତାପରେ ଆପଣଙ୍କର ବୟସ ସୀମା 18-32 ବର୍ଷ ଭିତରେ ହେଉଥିବ, 1/4/2019 ସୁଦ୍ଧା ଆପଣଙ୍କର 18-32 ବର୍ଷ ଭିତରେ ହେଉଥିବ। ମିନିମମ୍ ଆପଣ ଟାଇପିଂ ସ୍ପିଡ୍ ଯେଉଁଟାକି 80 ୱାର୍ଡ଼ ଥିବ, ତା ସହିତ ଆପଣଙ୍କର 40 ୱାର୍ଡ଼ ମଧ୍ୟ, ଯେଉଁଟାକି ଇଂଲିଶରେ ମଧ୍ୟ 40 ୱାର୍ଡ଼ ଯଦି ଟାଇପିଂ ସ୍ପିଡ୍ ଥିବ। ତ ଇଏ ତରିଲା। ତାପରେ ଏଥିରେ ଆପଣ ଆବେଦନ କରିବା ପାଇଁ ଆପଣଙ୍କୁ ଏଠି ସ୍ପିଡ୍ ପୋଷ୍ଟ ମଧ୍ୟ କରିବେ, ତାଙ୍କୁ ମୁଁ କିପରି ମୁଁ ମଧ୍ୟ କହିଦେବି। ତାପରେ ଆପଣଙ୍କୁ ଏଠି ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ 100 ଟଙ୍କା। ଆପଣ ଯଦି ଆପଣ ଦୁଇଟି ତ ଅଛି ଜେନେରାଲ୍ ବର୍ଗରେ, ତ ସେଥିପାଇଁ ଆପଣ 100 ଟଙ୍କାରେ ଟ୍ରେଜେରୀ ଚାଲାଣ କାଟିବେ। ତା ସହିତ ଆପଣ 3 ସେଲ୍ଫ ଆଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋ, 2 ସେଲ୍ଫ ଆଟେଷ୍ଟ ପୋଷ୍ଟାଜ ଯେଉଁଟାକି 25 ଟଙ୍କିଆ ଷ୍ଟାମ୍ପ, ତା ସହିତ ଆପଣଙ୍କର ଦେଖିପାରୁଥିବେ ଆଉ ସବୁ କ'ଣ ଦେଇଛି ଆପଣ ନିଶ୍ଚୟ ଦେଖିପାରିବେ। ତ ଏଥିରେ ରହିଲା ପରେ ତାପରେ ଆପଣ ଯେଉଁ ସ୍ପିଡ୍ ପୋଷ୍ଟ କରିପାରିବେ, ନହେଲେ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ, 15/5/2019 ପୂର୍ବରୁ କରିବେ। କେଉଁ ଆଡ୍ରେସ୍ରେ ନା, ଏଇ ଯେଉଁ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ପିନ୍ 75/14, ତ ଆପଣ ଏହି ଆଡ୍ରେସ୍ରେ ମଧ୍ୟ ଆପଣ କରିବାକୁ ପଡ଼ିବ। ତାପରେ ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମ, ଏହି ଫର୍ମକୁ ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣଙ୍କୁ ସେହି ଆଡ୍ରେସ୍କୁ ପଠାଇବାକୁ ପଡ଼ିବ। ତ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆପଣ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଯୋଗ୍ୟତା କେତେ। ତ ସେହି ବିଷୟରେ ମୁଁ ଜବ୍ ଆଣିବା ପାଇଁ ଚେଷ୍ଟା କରିବି। ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦେବାଇ ଦିଅନ୍ତୁ। ତ ବାଏ ବାଏ।